ଆଚ୍ଛା, କେବେ ଭାବିଛନ୍ତି କି ହାସ୍ୟରସ ବା ମଜାଲିଆ କଥା କେବଳ ହସିବା ପାଇଁ ନୁହେଁ, ବରଂ ବହୁତ କିଛି ଶିଖିବା ପାଇଁ ମଧ୍ୟ ବ୍ୟବହାର ହୋଇପାରେ। ଆଜିର ଏହି ଆଲୋଚନାରେ ଆମେ ସପ୍ତମ ଶ୍ରେଣୀର ଇଂରାଜୀ ବହିର ଦ୍ୱିତୀୟ ୟୁନିଟ୍ ୱିଟ୍ ଆଣ୍ଡ ହ୍ୟୁମର ବିଷୟରେ ଗଭୀର ଭାବେ ଜାଣିବା। ଦେଖିବା କିପରି ସାହିତ୍ୟର ମଜାଲିଆ ଢଙ୍ଗରେ ଆମକୁ ସହାନୁଭୂତି ଆଉ ଯୋଗାଯୋଗର ବଡ଼ ବଡ଼ ଶିକ୍ଷା ଦେଇଥାଏ। ବର୍ତ୍ତମାନ ଏହି ପ୍ରଶ୍ନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ହସ କିପରି ଆମର ସାମାଜିକ ଦକ୍ଷତା ଏବଂ ସହାନୁଭୂତିର ସର୍ବଶ୍ରେଷ୍ଠ ଶିକ୍ଷକ ହୋଇପାରିବ? ପ୍ରାୟତଃ ଆମେ ଭାବୁ ଯେ କମେଡି ମାନେ କେବଳ ଟାଇମ୍ ପାସ୍, କିନ୍ତୁ ପ୍ରକୃତରେ ଏହା ଏକ ଶକ୍ତିଶାଳୀ ମାଧ୍ୟମ। ଆମର ଜଟିଳ ସାମାଜିକ ସମ୍ପର୍କଗୁଡ଼ିକୁ ବୁଝିବା ପାଇଁ ଏହା କିପରି ସାହାଯ୍ୟ କରେ ତାହା ଆମେ ଏହିଠାରୁ ଆବିଷ୍କାର କରିବା। ତେବେ ଆଜିର ଏହି ବିଶ୍ଳେଷଣରେ ଆମେ କେଉଁ କେଉଁ ବିଷୟ ଉପରେ ନଜର ପକାଇବା? ପ୍ରଥମେ ହାସ୍ୟରସର ଶକ୍ତି, ତାପରେ ଡକ୍ଟର ଡୁଲିଟିଲ୍ ଏବଂ ତାଙ୍କର ସହାନୁଭୂତି, ତାପରେ ଏକ ମଜାଳିଆ କବିତା ଦି ଫନି ମ୍ୟାନ୍, ଏକ ନାଟକରୁ ସଠିକ୍ କଥା କହିବା ଏବଂ ଶେଷରେ ଏହି ସବୁଥିରୁ ମିଳୁଥିବା ମୂଲ୍ୟବାନ ଶିକ୍ଷା। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ହାସ୍ୟରସର ଶକ୍ତି ସଂଯୋଗର ଏକ ମାଧ୍ୟମ। କଥାଟା ହେଲା, ସାହିତ୍ୟ ବହୁତ ଚତୁରତାର ସହ ହାସ୍ୟରସକୁ ବ୍ୟବହାର କରେ। ଏହା କେବଳ ମନୋରଞ୍ଜନ ନୁହେଁ, ବରଂ ଏହା ମାଧ୍ୟମରେ ଆମେ ଆବେଗିକ ବୁଦ୍ଧିମତ୍ତା ଏବଂ ସହାନୁଭୂତି ଶିଖୁ। ଆଗକୁ ଥିବା ଗଳ୍ପଗୁଡ଼ିକରେ ଆମେ ଦେଖିବା ଯେ କିପରି ଏକ ହାଲୁକା ବା ମଜାଳିଆ ପରିବେଶରେ ବହୁତ ଗମ୍ଭୀର ସାମାଜିକ ପରିସ୍ଥିତିକୁ ସହଜର ସମାଧାନ କରାଯାଇପାରୁଛି। ଏବେ ଆସିବା ଦ୍ୱିତୀୟ ବିଭାଗକୁ, ଡକ୍ଟର ଡୁଲିଟିଲ୍ ଏବଂ ସହାନୁଭୂତି, ଶବ୍ଦ ବାହାରେ ଶୁଣିବାର କଳା। ହ୍ୟୁ ଲଫ୍ଟିଙ୍କର ଏହି କାହାଣୀ ଆନିମଲ୍ସ, ବର୍ଡସ୍ ଆଣ୍ଡ ଡକ୍ଟର ଡୁଲିଟିଲ୍ରେ ଗୋଟିଏ ବହୁତ ସୁନ୍ଦର ମୁହୂର୍ତ୍ତ ଅଛି। ପଲିନେସିଆ ନାମକ ଏକ ଶ୍ୱା ଆସି ଡକ୍ଟର ଡୁଲିଟିଲ୍କୁ ଏକ ଆଶ୍ଚର୍ଯ୍ୟଜନକ କଥା କହୁଛି। ସେ କହୁଛି ଯେ ଆମେ ଶ୍ୱାମାନେ ଦୁଇଟି ଭାଷାରେ କଥା କହିପାରୁ, ମଣିଷ ଭାଷା ଏବଂ ପକ୍ଷୀ ଭାଷା। କାକା ଓଇ ଓଇ ଫିଫି ଶୁଣି ଡାକ୍ତର ପୁରା ଚମକି ପଡ଼ନ୍ତି, ଆଉ ଏଇଠୁ ହିଁ ତାଙ୍କର ଶୁଣିବାର ଦୃଷ୍ଟିକୋଣ ବଦଳିଯାଏ। ଅର୍ଥାତ୍ ଅନ୍ୟ ଜଣଙ୍କର ଅନୁଭୂତିକୁ ପ୍ରକୃତରେ ବୁଝିବାର ଆରମ୍ଭ ଏଇଠାରୁ ହୁଏ। ବୁଝିଲେ ତ, ଯୋଗାଯୋଗ କେବଳ ପାଟିରୁ ବାହାରୁଥିବା ଶବ୍ଦ ନୁହେଁ। ପଲିନେସିଆ ଡାକ୍ତରଙ୍କୁ ବୁଝାଏ ଯେ ପଶୁମାନେ ସେମାନଙ୍କର କାନ, ପାଦ ଏବଂ ଲାଞ୍ଜ ଦ୍ୱାରା ମଧ୍ୟ କଥା ହୁଅନ୍ତି। ଉଦାହରଣ ସ୍ୱରୂପ ଜିପ୍ ନାମକ କୁକୁରଟିର କଥା ନିଅନ୍ତୁ। ଯେତେବେଳେ ସେ ତାର ନାକ ଘୁଞ୍ଚାଏ, ତାର ଅର୍ଥ ହେଉଛି ସେ ପଚାରୁଛାଏ, ବର୍ଷା ଛାଡ଼ିଗଲାଣି କି? ପ୍ରକୃତରେ କହିବାକୁ ଗଲେ, ସଠିକ୍ ସହାନୁଭୂତି ପାଇଁ ଏହିଭଳି ଶାରୀରିକ ଭାଷାକୁ ଅନୁଭବ କରିବା ନିହାତି ଜରୁରୀ। ଏହି କଥାକୁ ଟିକେ ଗଭୀର ଭାବରେ ଦେଖିବା। ମଣିଷଙ୍କ ଡାକ୍ତର ଏବଂ ପଶୁମାନଙ୍କ ଡାକ୍ତରଙ୍କ ମଧ୍ୟରେ ଥିବା ଫରକଟା କ'ଣ? ଗୋଟିଏ ସାଧାରଣ ଡାକ୍ତର ଏକ ଘୋଡ଼ାର ଅସୁବିଧା ନ ବୁଝି ତାକୁ ଖାଲି ବଡ଼ ବଡ଼ ବୋଟିକା ଧରାଇ ଦିଅନ୍ତି। କିନ୍ତୁ ଡକ୍ଟର ଡୁଲିଟିଲ୍ ନିଜର ସହାନୁଭୂତି ବଳରେ ବୁଝିପାରନ୍ତି ଯେ ଘୋଡ଼ାଟିର ପ୍ରକୃତ ସମସ୍ୟା ହେଉଛି ଆଖିରେ ଖରା ପଡ଼ିବା, ଆଉ ସମାଧାନ ସେ ତାକୁ ଏକ ସବୁଜ ରଙ୍ଗର ଚଷମା ଦିଅନ୍ତି। କେତେ ସାଧାରଣ ଅଥଚ ପ୍ରଭାବଶାଳୀ କଥା, ନୁହେଁ କି? ଏବେ ଆଗେଇବା ଆମର ତୃତୀୟ ବିଭାଗକୁ, ଏମ୍ବ୍ରେସିଂ ଦି ଫନି ମ୍ୟାନ୍ ବା ଅସଙ୍ଗତର ଆନନ୍ଦ। ନାଟୋଲି ଜୁଆନ୍ଙ୍କ କବିତା ଏ ଫନି ମ୍ୟାନ୍ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ଏହି ଲୋକଟିର ଆଚରଣ ସମ୍ପୂର୍ଣ୍ଣ ଅଲଗା। ସେ ମୁଣ୍ଡରେ ଜୁତା ପିନ୍ଧେ ଆଉ ପାଦରେ ଟୋପି। କାହାକ ସମ୍ମାନ ଜଣାଇବାକୁ ଗଲେ ସେ ଗୋଲାପ ଫୁଲ ବଦଳରେ ପାଉଁରୁଟି ବଢ଼ାଇ ଦିଏ। ଆଉ ସବୁଠୁ ମଜାଦାର କଥା ହେଲା, ସେ ଘରକୁ ଯିବା ପାଇଁ ମୁଣ୍ଡ ଭାରି ଡେଇ ଡେଇ ଯାଏ। ଶୁଣିବାକୁ ଖୁବ୍ ଅଜବ ଲାଗୁଛି ନା? ଏହି ଅସାଧାରଣ ଆଚରଣ କେବଳ ଯେ ହସାଏ ତାହା ନୁହେଁ, ଏହା ଆମର ସାଧାରଣ ଚିନ୍ତାଧାରାକୁ ମଧ୍ୟ ଏକ ଚ୍ୟାଲେଞ୍ଜ କରେ। ସାହିତ୍ୟରେ ଏହିଭଳି ସଂରଚନାକୁ ନନ୍ସେନ୍ସ ଭର୍ସ ବା ଲିମେରିକ୍ କୁହାଯାଏ। ଏହା ଏମିତି ଏକ ହାସ୍ୟରସାତ୍ମକ କବିତା ଯେଉଁଥିରେ ସାଧାରଣତଃ ଏ ଏ ବି ବି ଏ ଛନ୍ଦ ଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ପାରମ୍ପରିକ ନିୟମକୁ ଭାଙ୍ଗି କେବଳ ଶୁଦ୍ଧ ଆନନ୍ଦ ଦେବା। ଏଥିରୁ ଆମେ ଶିଖୁ ଯେ କେବେ କେବେ ଲଜିକ୍ ବା ଯୁକ୍ତିକୁ ପଛରେ ପକାଇଦେଲେ ମଧ୍ୟ ଗୋଟିଏ ସୁନ୍ଦର ଆଉ ମୁକ୍ତ ଅନୁଭୂତି ମିଳିପାରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଚତୁର୍ଥ ବିଭାଗ, ସଠିକ୍ କଥା କହିବା, ଭୁଲ ବୁଝାମଣାର ବିପଦ। ଜେସି ଥର୍ନଲିଙ୍ଗ ଏକ ଚମତ୍କାର ନାଟକ ଅଛି, ସେ ଦ ରାଇଟ୍ ଥିଙ୍ଗ। ଏଥିରେ ମେରି ନାମକ ଗୋଟିଏ ଝିଅ ବହୁତ ଆତ୍ମବିଶ୍ୱାସର ସହ ନିଜ ମା ମିସେସ୍ ଚୋଙ୍କୁ କହୁଛି, ମୁଁ ଜାଣେ କ'ଣ ସଠିକ୍ କଥା କହିବାକୁ ହେବ। ଶୁଭ ଅପରାହ୍ନ, କେମିତି ଅଛନ୍ତି? ଇତ୍ୟାଦି ଇତ୍ୟାଦି। ନିଜର ଏହି ସାମାଜିକ ଦକ୍ଷତାକୁ ନେଇ ସେ ପୁରା କନଫିଡେଣ୍ଟ। କିନ୍ତୁ ଆଗକୁ ଯାଇ ଏହି ଅତ୍ୟଧିକ ଆତ୍ମବିଶ୍ୱାସ କେମିତି ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରେ ତାହା ଦେଖିବା। ଏହି ତୁଳନାକୁ ଦେଖନ୍ତୁ। ଗୋଟିଏ ପଟେ ମା ଆଶା କରୁଛନ୍ତି ଯେ ଝିଅ ଭଦ୍ର ବ୍ୟବହାର କରିବ ଆଉ ଅତିଥିମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ସେମାନେ ନୂଆ ସାଙ୍ଗ କରିପାରିବେ। ଆଉ ଅନ୍ୟପଟେ ମେରି କ'ଣ କରୁଛି?
ସେ ସମସ୍ତଙ୍କ ସାମ୍ନାରେ ଜଣେ ଅସୁସ୍ଥ ମହିଳାଙ୍କୁ ସମାଲୋଚନା କରୁଛି କାରଣ ସେ ବିଛଣାରେ ଶୋଇ ରହିଛନ୍ତି। ଆଉ ତାଠାରୁ ବଡ଼ କଥା ହେଲା ଅତିଥିଙ୍କ କୁକୁରକୁ ତାଙ୍କରି ମୁହଁ ଉପରେ ମହିଳା ବୋଲି କହିଦେଉଛି। ମାନେ ପରିବେଶକୁ ବୁଝିବାରେ ମେରି ସମ୍ପୂର୍ଣ୍ଣ ଫେଲ୍ ମାରିଲା। ସେହି କୁକୁର ଘଟଣାଟି ଏହି ନାଟକର ସବୁଠାରୁ ମଜାଦାର ମୁହୂର୍ତ୍ତ। ମେରି ଝରକା ବାହାରେ ଥିବା ଟ୍ରାଉଜର ନାମକ କୁକୁରକୁ ଦେଖି କହୁଛି, ଏହାର ମାଲିକ ଏହାକୁ ସଫା କାହିଁକି ରଖୁନାହାନ୍ତି? ଆଉ ଠିକ୍ ସେତିକିବେଳେ ତାକୁ ଜଣାପଡ଼େ ଯେ ସେହି କୁକୁରଟି ସାମ୍ନାରେ ବସିଥିବା ଅତିଥି ମିସେସ୍ ହାର୍ଡିଙ୍କର। ସଙ୍ଗେ ସଙ୍ଗେ ଅପ୍ରସ୍ତୁତ ହୋଇ ମେରି କହେ, ଓହୋ, ମୁଁ ଜାଣିନଥିଲି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିନା ଭାବିଚିନ୍ତି କଥା କହିଲେ ପରିସ୍ଥିତି କେତେ ଅଡ଼ୁଆ ଆଉ ହାସ୍ୟାସ୍ପଦ ହୋଇପାରେ। ଚାଲନ୍ତୁ ଏବେ ଆମର ଶେଷ ବିଭାଗକୁ ଯିବା। ବୁଦ୍ଧିରୁ ଶିକ୍ଷା ଏକ ସାରାଂଶ। ଏହିସବୁ କାହାଣୀ ଆମକୁ କ'ଣ ଶିଖାଇଲା ତାହା ଏକାଠି କରିବା। ଏହି ପୂରା ବିଶ୍ଳେଷଣରୁ ମୁଖ୍ୟତଃ 3ଟି ବଡ଼ କଥା ବାହାରିଲା। ପ୍ରଥମଟି, ଡକ୍ଟର ଡ୍ୟୁଲିଟିଲ୍ଙ୍କଠାରୁ ଆମେ ଶିଖିଲେ ଯେ ସହାନୁଭୂତିର ସହ ଶୁଣିବା ନିହାତି ଆବଶ୍ୟକ। କେବଳ ଶବ୍ଦ ନୁହେଁ, ବରଂ ଅନ୍ୟର ଭାବନାକୁ ବୁଝିବା। ଦ୍ୱିତୀୟଟି, ଫନି ମ୍ୟାନ୍ଙ୍କଠାରୁ ଶିଖିଲେ ଯେ ଜୀବନରେ ଥିବା ଅସଙ୍ଗତ ବା ଅସାଧାରଣ ଜିନିଷକୁ ମଧ୍ୟ ଖୁସିର ସହ ଗ୍ରହଣ କରିବା ଉଚିତ। ଆଉ ତୃତୀୟରେ, ମେରିର ସେହି ହାସ୍ୟାସ୍ପଦ ଭୁଲରୁ ଶିଖିଲେ ଯେ କିଛି ବି କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ। ଏହି 3ଟି ନିୟମ ସାମାଜିକ ଯୋଗାଯୋଗ ପାଇଁ ସବୁଠାରୁ ମୂଲ୍ୟବାନ। ଶେଷରେ ଗୋଟିଏ ଗଭୀର ପ୍ରଶ୍ନ ଦେଇ ଏହି ଆଲୋଚନାକୁ ଆମେ ଶେଷ କରିବା। ଆମର ଦୈନନ୍ଦିନ ବାର୍ତ୍ତାଳାପରେ ଆମେ କ'ଣ ପ୍ରକୃତରେ ସାମ୍ନାପାଲାର କଥା ବୁଝିବା ପାଇଁ ଶୁଣୁଛୁ, ନା କେବଳ ନିଜ ପାଳି ଆସିଲେ କ'ଣ କହିବୁ ତାହା ଭାବି ଅପେକ୍ଷା କରୁଛୁ? ଟିକେ ଭାବନ୍ତୁ ତ। ଆମ ନିଜର ଯୋଗାଯୋଗ ଅଭ୍ୟାସ ଉପରେ ଚିନ୍ତା କରିବା ପାଇଁ ଏହା ଏକ ଚମତ୍କାର ବିନ୍ଦୁ। ଆଜିର ଏହି ବିଶେଷ ଆଲୋଚନାରେ ଆମ ସହ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛୁ ଏହି ବିଷୟବସ୍ତୁ ସଭିଙ୍କୁ ନୂଆ କିଛି ଶିଖିବାରେ ନିଶ୍ଚୟ ସାହାଯ୍ୟ କରିବ।